ସାଙ୍ଗମାନେ ଆପଣ ମାନେ କେମିତି ଅଛନ୍ତି? ଆପଣ ପରିବାରରେ ବହୁତ ଭଲ ଥାନ୍ତୁ, ଜୟ ଜଗନ୍ନାଥ କରନ୍ତୁ। ଆପଣ ମୋର ନମସ୍କାର ଜଣାଉଛି। ଆଜି ଗୋଟେ ଜାଗାକୁ ଆସିନି, ଦାଦାଙ୍କ ହେଇ ଦେଖ ଦାଦା ଅଛନ୍ତି, ଦାଦାଙ୍କ ପାଇଁ ଖାଇବା ଆଣିବା ପାଇଁ। ଦେଖନ୍ତୁ ଦାଦା ଅଛନ୍ତି, ଦାଦା ତଳା କରୁଛନ୍ତି। ମୁଁ ଆସିଥିଲି ତାଙ୍କ ପାଇଁ ଆଣିବା ଖାଇବା ନେଇକି। ହେଇ ଦେଖନ୍ତୁ ଖାଇବା ବି ନେଇକି ଆସିଥିଲି। ବର୍ତ୍ତମାନ ସେ ଖାଇଲି। ଏଇ ଗଛ ତଳେ ବସିବା ଭିତରେ ମୁଁ ଗୋଟେ ଜିନିଷ ଦେଖିଲି, ମାନେ ଭଗବାନ ଜଗନ୍ନାଥଙ୍କ ଇଚ୍ଛାରୁ ଗୋଟେ ଜିନିଷ ଆଜି ଦେଖିଲି। ମୁଁ ଭାବିଲି ଗୋଟେ ସାଙ୍ଗମାନଙ୍କ ପାଇଁ ମୁଁ ଗୋଟେ ଦେଖିବା ବି ଉଚିତ। ସେମାନେ ଦେଖନ୍ତୁ ହେଲା, ଗୋଟେ ଅଦୃଶ୍ୟ ଦୃଶ୍ୟ ହେଇଛି, ଯେଉଁଟାକି ମୋତେ ଖୁସି ଲାଗିଲା। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆଉ ମୁଁ ତ ଗୋଟେ ଜାଗାକୁ ଆସିଥିଲି, ସାମ୍ପୁଲ୍ ବି ଦେଖେଇଲି, ମୋ ଦାଦାଙ୍କ ପାଖକୁ ଆସିଥିଲି ଖାଇବା ପାଇଁ ନେଇକି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଗୋଟେ ଚାଖଣା ଗଛ କୋଡ଼ରେ ହେଇଛି, ଗୋଟେ ବରଗଛ ବାହାରିଛି। ଦେଖନ୍ତୁ ଖାଲି ବରଗଛ, ଚାଖଣା ଗଛ, ତା ଉପରେ ଚାଖଣା ଗଛ ଦେଖିଲ, ଚାଖଣା ଗଛ ଅଛି, ବରଗଛ ବି ବାହାରିଛି। ଫେର ବରଗଛ ବାହାରିଛି ଗୋଟେ ଚାଖଣା କୋଡ଼ରେ, ଦେଖିପାରୁଛନ୍ତି ତ? ଦେଖନ୍ତୁ ଅଦୃଶ୍ୟ ଦୃଶ୍ୟ। ଜୟ ଜଗନ୍ନାଥ। ଏତିକି କହିକି ଜୟ ଜଗନ୍ନାଥ।